6 ମାସ ଛୁଆର ଯେଉଁ କନଷ୍ଟିପେସନ୍ ହୁଏ, that is a very good thing. ନବଜାତ ଶିଶୁ ଦେହରେ ଗୋଟେ ଆମ୍ନିଓଟିକ୍ ଫ୍ଲୁଇଡ୍ ବା ଲାଳ ଲାଗିକିରି ଥାଏ। ମା ଯଦି ପେଟେଇକି ଶୋଇ ନ ଥାପୁଡ଼େଇଲା, ଛୁଆ ଖାଇବାର ଘଣ୍ଟାଏ ପରେ କାନ୍ଦିବ। ଛୁଆ ଆଉ ମା କ୍ଷୀର ଖାଇବନି। ତେଣୁ ମାଆକୁ ଟିକେ ଦୟା କରନ୍ତୁ, ଭଲ ଭାବରେ ଖାଇବାକୁ ଦିଅନ୍ତୁ। ତାହେଲେ ଛୁଆକୁ ମା ବଢ଼ିଆ କ୍ଷୀର ଦେଇପାରିବ। ପାଣି ଦିଅନ୍ତୁ ଆଉ ମାଆକୁ ଟିକେ ବୁଲିବାକୁ ଦିଅନ୍ତୁ। 2 ବର୍ଷର ବେବି କେତେ ପାଣି ପିଇପାରିବ? 2 ବର୍ଷରେ ଓଜନ 12 କେଜି ହେବା କଥା। 12 କେଜିରେ ଆମର ମିନିମମ୍ 50ରୁ 100 ଏମ୍ ଏଲ୍ ପାଣି ଦେବା କଥା। ତେଣୁ ଆପଣ 600ରୁ 1200 ଏମ୍ ଏଲ୍ ପାଣି ଦେଇପାରିବେ। ସେମିତି ନୁହଁ, ଛୁଆ ଯେତେବେଳେ ଚାହିଁଲା ସେତେବେଳେ ଦେବେ। ଯଦି ନ ପିଉଛି, ଏତକ ମାଡ଼ି ବସିକି ପିଇବେ। କ'ଣ କଲେ 6 ମାସ ଛୁଆର କନଷ୍ଟିପେସନ୍ ହେବନି? 6 ମାସ ଛୁଆର ଯେଉଁ କନଷ୍ଟିପେସନ୍ ହୁଏ, that is a very good thing. କାହିଁକିନା 6 ମାସ ପର୍ଯ୍ୟନ୍ତ ଛୁଆ ମା କ୍ଷୀର ଖାଏ। ମା କ୍ଷୀରର ପ୍ରଥମ ଭାଗଟା ହେଉଛି ପତଳା କ୍ଷୀର ବା ଲାକ୍ଟୋସ୍, ପଛ କ୍ଷୀରଟା ହେଉଛି ପ୍ରୋଟିନ୍ ଆଉ ଫ୍ୟାଟ୍। ଯେଉଁ ମା ଅଳ୍ପ ସମୟ ଗୋଟେ ପଟରୁ ଖାଇବାକୁ ଦେଇ ଆର ପଟକୁ ବୁଲେଇ ଦିଏ, ସେ ଛୁଆର ପତଳା ଝାଡ଼ା ହୁଏ, ସେ ଛୁଆର ମଳଦ୍ୱାର ପାଖ ନାଲିଆ ହେଇଯାଏ। କିନ୍ତୁ ଯେଉଁ ମା ବେଶୀ ସମୟ ଧରି ଖାଇବାକୁ ଦିଏ, 15ରୁ 20 ମିନିଟ୍, ସେ ଛୁଆର ପୁରା ମା ସ୍ତନଜାରର କ୍ଷୀର ଦିଏ। ତା ଫଳରେ ଛୁଆ ପ୍ରୋଟିନ୍ ଆଉ ଫ୍ୟାଟ୍ସ ପାଏ। ଛୁଆ କେଜିଏ କେଜିଏ ବଢ଼ିବ, 7 ଦିନରେ ଥରେ ହେବ। କିନ୍ତୁ ଦୁଃଖର କଥା, ଏତେ ଭଲ ଜିନିଷ ହେଉଥିଲେ ମଧ୍ୟ ଜେଜେମା କହେ, "ଦେଖେ, ସେ ଝାଡ଼ା ଯାଇନାହିଁ, ଗୋଟେ ପାନ ନାସି ନେଇଯା, ନଡ଼ିଆ ତେଲ ଲଗେଇଦେ, ମଳଦ୍ୱାରରେ ଗେଞ୍ଜିଦେ।" ଆଣ୍ଡ ସେତକ ଯେଉଁ ରିପିଟେଡ଼ ଇଞ୍ଜୁରି ହୁଏ, ଛୁଆର ବଡ଼ ହେଲେ କ'ଣ ହୁଏ? ପାଇଲ୍ସ ବାହାରିବ। ତେଣୁ କରିବେ ନାହିଁ। ମନେ ରଖିଥାନ୍ତୁ, ମା ଯଦି ବ୍ୟସ୍ତ ହେଉଛି, ତାକୁ ବୁଝେଇ ଦେବେ ଯେ ଏଇଟା ହେବାଟା ଭଲ, କନଷ୍ଟିପେସନ୍ କିଛି ବ୍ୟସ୍ତ ହେବାର ନାହିଁ। କେତେ ଦିନରୁ ନବଜାତ ଶିଶୁର ସ୍କିନ୍ କେୟାର ରୁଟିନ୍ ଫଲୋ କରାଯିବ? ନବଜାତ ଶିଶୁ ଦେହରେ ଗୋଟେ ଆମ୍ନିଓଟିକ୍ ଫ୍ଲୁଇଡ୍ ବା ଲାଳ ଲାଗିକିରି ଥାଏ, ଯେଉଁଟାକି ଛୁଆକୁ ଇନଫେକ୍ସନ୍ ପାଇଁ ପ୍ରୋଟେକ୍ସନ୍ ଦିଏ। ମାସେ ପର୍ଯ୍ୟନ୍ତ ଗାଧେଇବନି। କାହିଁ ଗାଧେଇବନି ନା, ଗାଧେଇ ଦେଲେ କ'ଣ ହୁଏ, ସେ ଲାଳଟା ପୋଛି ହେଇଯାଏ। ତେଣୁ କ'ଣ କରନ୍ତି ଗାଁ ଗଣ୍ଡାରେ, ସେମାନେ ତ ସେ କଥା ଜାଣନ୍ତି ନାହିଁ। ମୁଁ ବଡ଼ା ଛଡ଼େଇ ଦେଲି ବୋଲି କହନ୍ତି। ଖାଲି ତେଲ, ଲହୁଣୀ, ହଳଦୀ ଆଉ ଏଇ ଯେଉଁ ଅଣ୍ଡା ଲଗେଇକିରି ତିନି ଚାରିଟି ଛୁଆଙ୍କ ଜୀବନ ଚାଲିଯିବା ମୁଁ ଦେଖିଛି। ତେଣୁ ଦୟାକରି ଏତକ କରିବେ ନାହିଁ। ଯଦି 2.5 କେଜିରୁ 3.5 କେଜି ଛୁଆ, ତାହେଲେ ମାସକ ପରେ ଗାଧେଇବେ। ଯଦି 2 କେଜିରୁ କମ୍ ଓଜନର ଛୁଆ, ତାକୁ 2 ମାସ ପରେ ଗାଧେଇବେ। ଏତକ ମନେ ରଖିଥାନ୍ତୁ, ତେଲ ଲଗେଇବେ ନାହିଁ, ସାବୁନ ଲଗେଇବେ ନାହିଁ, ଗାଧେଇବେ ନାହିଁ। ମାସକ ପରେ କି 2 ମାସ ପରେ ଆପଣ ତାକୁ ନଡ଼ିଆ ତେଲ, କିଣା ନଡ଼ିଆ ତେଲ, ମନେ ରଖିଥାନ୍ତୁ, ମରା ନଡ଼ିଆ ତେଲ ଲଗେଇବେ ନାହିଁ। କାହିଁକିନା ମରା ନଡ଼ିଆ ତେଲରେ ଫଙ୍ଗସ୍ ଭର୍ତ୍ତି ହେଇକି ଥାଏ। ବହୁତ ଲୋକଙ୍କର ଧାରଣା ଯେ ମରା ନଡ଼ିଆ ତେଲ ହେଉଛି ମହାନ ତେଲ। ସେ ଯେଉଁ ମରା ନଡ଼ିଆ ତେଲର ମହାନତାକୁ ଦେଖିବେ, ଛୁଆ ମୁଣ୍ଡରେ ଧଳା ଧଳା ହେଇକି ଫଙ୍ଗସ୍ ଆସିଥିବ। ତେଲର କାମ ହେଲା to make a skin smooth. Best smoothening oil ହେଲା କୋକୋନଟ୍ ଅଏଲ୍। କିଣା ନଡ଼ିଆ ତେଲ ଭଲ ଏଇଥିପାଇଁ ଯେ କିଣା ନଡ଼ିଆ ତେଲରେ ପ୍ରିଜର୍ଭେଟିଭ୍ ମିଶିଛି, ଫଙ୍ଗସ୍ ହେବନି। କିଣା ନଡ଼ିଆ ତେଲ ଭଲ ଜାଗାରେ ରହିକି ଆସି ମଇଳା ନଥିବ। କିଣା ନଡ଼ିଆ ତେଲରେ ଭଲ ଭାବରେ ଫୁଟିକି ଆସିଥାଏ। 2 ମାସର ଶିଶୁକୁ ପେଟ ମାଡ଼ି ଶୁଆଇ ହେବ କି? ଶୁଣନ୍ତୁ ଆଜ୍ଞା, ଛୁଆକୁ ପେଟ ମାଡ଼ି ଶୋଇବାର ମେନ୍ କାରଣ ହେଲା ଛୁଆ ପେଟରୁ ପବନ ବାହାରିବା। ପବନ ପଶେ କାହିଁକି ନା, ଖାଇବାକୁ ଦେଲାବେଳେ ଅସାବଧାନ ହେଇକି ଦେଲେ। ଦେଲାବେଳେ କି ଯଦି ନାକ ଟିକେ ପ୍ରେସ୍ କରିକି ନ ଧରିବ, କିଛି ମା କ'ଣ କରନ୍ତି, ନାକ ଚିପି ହେଇଯାଉଛି ଭଲ ଭାବିକି ଢିଲା କରନ୍ତି, ହାତକୁ ଏମିତି ଏମିତି ହଲାନ୍ତି, ନହେଲେ ହଲନ୍ତି ନିଜେ। ହଲେଇଲେ କ'ଣ ହେବ? ଛୁଆ ପବନଟା ପଶିଲା ପାଟି ବାଟ ଦେଇକି। ପେଟରେ ପବନ ପଶିଲେ କ'ଣ ହେବ? ଉପରକୁ ଉଠିଲେ ହାକୁଟି ହେବ, ବାନ୍ତି ହେବ, ଛୁଆ ଛିଙ୍କିବ। ତଳକୁ ଗଲେ କ'ଣ ରହିଲା? ପବନଟା ଗୁଳା ଗୁଳା ହେଇକି ଅନ୍ତନାଡ଼ିରେ ଗଲା। ଛୁଆ ଗୋଡ଼ ଭାଙ୍ଗିକିରି କାନ୍ଦିବ, ଗୋଡ଼ ସିଧା ରଖି କାନ୍ଦିବ। ସେଇଠୁ ଆଈ ଆଉ ଜେଜେମା କହିବେ, ତୁ ଧରିକିରି କାନ୍ଧରେ ଖାଲି ଏମିତି ଆଉଁସି ଦେ। ଆଉଁସି ଦେଲେ କ'ଣ ହେବ? ଏଇଟା ସଫ୍ଟ ଜାଗା, ଏଥିରେ ପବନ ଯିବନି, ପବନ ବାହାରିବନି। ଛୁଆ ଢକ୍କିରି କଲା, ଟିକେ ଭୋକଟି ଆସିଗଲା, ପୁରା ପବନ ଯାଏନି। ତେଣୁ ଠିକ୍ ଖାଇବାର ଘଣ୍ଟେ ପରେ ଯେତେବେଳେ ତଳକୁ ଚାଲିଗଲା, ସେଟା କଲିକି ପେନ୍ କରିବ ବା ପେଟରେ ଭୀଷଣ ଯନ୍ତ୍ରଣା ହେବ। ଛୁଆ ଗୋଡ଼କୁ ଭାଙ୍ଗିକି କାନ୍ଦିବ, ଗୋଡ଼କୁ ସିଧା ରଖି କାନ୍ଦିବ, ଭିଡ଼ି ମୁଡ଼ି ହେବ। ସେଟା ଆଈ କହିଲା, "ଦେଖିଲୁ, ତୋ କ୍ଷୀର ପାଉନି, ତୁ ଗୋଟାଏ ମା ଯଥେଷ୍ଟ ନୁହଁ।" ଏଟା ରଙ୍ଗ। କେବଳ ହେଲା ଛୁଆ ପେଟରେ ପବନ ଅଛି ବୋଲି ପେଟେଇକିରି ଖାଲି ଶୋଇ ଦିଅନ୍ତୁ, ହାତଟି ପକେଇକି ରଖିଦିଅନ୍ତୁ ଆଜ୍ଞା, ଛୁଆ ପେଟରେ ପବନ ରହିବ ନାହିଁ। ତାକୁ ପେଟେଇକି ଶୋଇଲା କ୍ଷଣି ଜେଜେମା କହିବ, ହେଇ ଦେଖେ, ଡାକ୍ତର ସିନା କହିଛନ୍ତି, ତ ଛୁଆ ପେଟ ଗରମ ହେଇଯିବ। ପେଟ ଗରମ ହେଇଗଲେ କିଏ ବୁଝିବ? ଛାତି ଚିପି ହେଇଯିବ, ଛାତିକି କାଟିଲେ କିଏ ବୁଝିବ? କିନ୍ତୁ ସେମାନେ ବୁଝନ୍ତି ନାହିଁ, ଛୁଆ ଯତ୍ନ ନେବା ପାଇଁ ମା ଯଦି ପେଟେଇକି ଶୋଇ ନ ଥାପୁଡ଼େଇଲା, ଛୁଆ ଖାଇବାର ଘଣ୍ଟାଏ ପରେ କାନ୍ଦିବ, ଛୁଆ ଆଉ ମା କ୍ଷୀର ଖାଇବନି। ମା ମାନଙ୍କର ଖାଇବା ବିଷୟରେ କିଛି କୁହନ୍ତୁ। ମା ମାନଙ୍କର ଖାଇବା ସବୁଠାରୁ ବଢ଼ିଆ ଜିନିଷ। ଏଇ ଜିନିଷ ଆମର ଜେଜେମା ମାନେ, ଆଈମାନେ ନଷ୍ଟ କରିଦେଉଛନ୍ତି। ଛୁଆ ଦେହରୁ ପାଣି ଚାଲି ଯାଇଛି, ମାଆକୁ କହିବେ ପାଣି ପିଇନା, ନାଡ଼ା କଞ୍ଚା ହେଇଯିବ, ଗରମ ପାଣି ପିଇ। ଗରମ ପାଣି ସେ ଜେଜେମା ପିଇପାରିବ ନା? ଗରମ ପାଣି ସେ ଆଈ ପିଇପାରିବ ନା? ମିନିମମ୍ 4 ଲିଟର ପାଣି ପିଇବା ଦରକାର। ଗାଁ ଗଣ୍ଡାରେ ତାକୁ ଦିଅନ୍ତି ନାହିଁ। କ'ଣ ଦିଅନ୍ତି? ବାଇଗଣକୁ ହଳଦୀରେ ସିଝେଇ ଦିଅନ୍ତି, ଭାତ ଟିକେ ଦେଇ ଦିଅନ୍ତୁ ଆଉ ପଥି ବୋଲି କହିକି ଦେଇଦିଅନ୍ତି। କ'ଣ କ'ଣ ଦେବେ? ଶୁଣ୍ଠି ପିପଳି ଟିକେ ଦେଇଦେବେ ଏବଂ ବାଇଗଣ ଆଉ ଏଇ ଯେଉଁ ସିଝା ଆଉ ଭାତ। ଭାରି ଦୁଃଖ ଲାଗିବ ଆଜ୍ଞା। ଛୁଆ ପେଟରୁ ଚାଲି ଯାଇଛି, ମାଆକୁ ଦୁର୍ବଳ ଲାଗୁଛି, ଖାଇବାକୁ ନ ଦେଇ ଏଇଭଳିଆ ଭାବରେ ଖାଦ୍ୟ ଦେବା ପାପ କରିବା ସାଙ୍ଗେ ସମାନ। ମନେ ରଖିଥାନ୍ତୁ, ମାଆକୁ ଯଥେଷ୍ଟ ଖାଦ୍ୟ ଦେବେ। ଖାଇବା ସୁଆଦିଆ ହେଇଥିବା ଦରକାର। ବଜାର ଖାଦ୍ୟ ଦିଅନ୍ତୁ ନାହିଁ, ଘରୋଇ ଖାଦ୍ୟ ଦିଅନ୍ତୁ। ଯାହା ଜେଜେମା ଖାଉଛି, ଯାହା ତା ବାପା ଖାଉଛି, ଛୁଆ ସେୟା ଖାଇବ। କିନ୍ତୁ ଆଈ କହିବ, ଜେଜେମା କହିବ, ଶାଗ ଖା ନା, ବାଛଡ଼ା ଝାଡ଼ା ହେବ, କୋବି ଖା ନା, ବାଇ ହେବ, ମାଛ ଖା ନା, ଛୁଆର ଅଣ୍ଢିଆ ଝାଡ଼ା ହେବ। ଭୁଲ ଧାରଣା ଆଜ୍ଞା। ମନେ ରଖିଥାନ୍ତୁ, ଛୁଆ ପାଇଁ ମା ଖାଉଛି। ଅଧିକା ଖାଦ୍ୟ ଖାଇଲେ, ପୁଷ୍ଟିକର ଖାଦ୍ୟ ଖାଇଲେ ମା କ୍ଷୀର ଭଲ ହେବ। ଆଉ ଯଦି ବଢ଼ିଆ ବଢ଼ିଆ ସୁଆଦିଆ ଖାଦ୍ୟ ଖାଇବ, ମା କ୍ଷୀରର ସୁଆଦ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ରହିବ। ତେଣୁ ମାଆକୁ ଟିକେ ଦୟା କରନ୍ତୁ, ଭଲ ଭାବରେ ଖାଇବାକୁ ଦିଅନ୍ତୁ, ତାହେଲେ ଛୁଆକୁ ମା ବଢ଼ିଆ କ୍ଷୀର ଦେଇପାରିବ। ପାଣି ଦିଅନ୍ତୁ ଆଉ ମାଆକୁ ଟିକେ ବୁଲିବାକୁ ଦିଅନ୍ତୁ। ମୋ ପୁଅ କ୍ଷୀର ପିଇବାରୁ ଝାଡ଼ା ହେଉଛି। ଲାକ୍ଟୋଜ ଇନଟଲରାନ୍ସ ଉପରେ କିଛି କୁହନ୍ତୁ। ଲାକ୍ଟୋଜ୍ ଇନଟଲରାନ୍ସ ଗୋଟେ ଜିନିଷ, ସେଇଟା ହୁଏ ଯଦି ଛୁଆର ଜନ୍ମଗତ ଥିବ ଏବଂ ଜନ୍ମଗତ ଲାକ୍ଟୋଜ୍ ଇନଟଲରାନ୍ସ କିଛି ନାହିଁ। ଏଇଟା ହୁଏ କାହିଁକି ନା ମା କ୍ଷୀର ଦେଲାବେଳେ ମା ଯଦି ଯେ ବେଶୀ ସମୟ ନ ଦିଏ, ଛୁଆର ପ୍ରଥମ ଖାଇବାଟାକୁ ପାଏ, ସେଇଟା ଲାକ୍ଟୋଜ୍ ଥାଏ। ଲାକ୍ଟୋଜଟା ଯେତେବେଳେ ଭିତରକୁ ରାପିଡ଼ରେ ପଳାଏ, ଲାକ୍ଟୋଜଟା ରହିକି ସେଇଟା ଲାକ୍ଟିକ୍ ଏସିଡ଼୍ କରିଦିଏ, ମଳଦ୍ୱାର ଚାରିପଟେ ନାଲିଆ ପଡ଼ିଯାଏ। ତେଣୁ ସେଠି ଦେଖିବା ଲାକ୍ଟୋଜ୍ ଡିହାଇଡ୍ରେସନ୍ ନାହିଁ। ତେଣୁ ଛୁଆର ରକ୍ତ ପରୀକ୍ଷା କରିବେ, ଗୋଟେ ଗ୍ଲୁକୋଜ୍ ଟଲରେନ୍ସ କରିବେ, ପରିସ୍ରାଟାକୁ ନେଇକରି ଲାକ୍ଟୋଜ୍ ଟଲରେନ୍ସ ଟେଷ୍ଟ କରିଦେବେ।